ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ବଢ଼ିଆ ଟିପ୍ସ କହୁଛି ଆଜ୍ଞା। ଟିପ୍ସ କ'ଣ ବୁଝେଇବି ଆପଣଙ୍କୁ ଗୋଟେ ଜିନିଷ ଯେ ଆଜିକାଲି ସମସ୍ତେ ୟୁଟ୍ୟୁବରେ ମାତିଲେଣି। ଆଉ ୟୁଟ୍ୟୁବରେ ଯାଆନ୍ତୁ ଠିକ୍ ଚଳେ, କିନ୍ତୁ ୟୁଟ୍ୟୁବରେ ମେଡ଼ିସିନ ଉପରେ ଆପଣ ଯାଆନ୍ତୁନି। କାହିଁକିନା କୌଣସି ରୋଗ ପାଇଁ କେଉଁ ମେଡ଼ିସିନ ଆପଣଙ୍କୁ କାମ ଦେବ, ଏଇଟା ଡକ୍ଟର ହିଁ କହିବେ। ଆପଣ ଭଲ ଡକ୍ଟର ଦେଖି ଯାଆନ୍ତୁ, ଆୟୁର୍ବେଦ ଦେଖନ୍ତୁ, ହୋମିଓପାଥି ଦେଖନ୍ତୁ କି ଏଲୋପାଥି ଦେଖନ୍ତୁ, କହିବାର ନାହିଁ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଦେଖିବାଟା ଭଲ। କାହିଁକି ନା ଆପଣ କେଉଁ ପ୍ରକୃତିର ଲୋକ ଜାଣିଛନ୍ତି? ଆପଣ ବାତ ପ୍ରକୃତି ନା ପିତ୍ତ ପ୍ରକୃତିର ଲୋକ, ନା କଫ ପ୍ରକୃତିର ଲୋକ, ନା ବାତ ପିତ୍ତ ମିଶ୍ରିତ ପ୍ରକୃତିର ଲୋକ, ନା କଫ ବାତ ମିଶ୍ରିତ ପ୍ରକୃତିର ଲୋକ, ନା କଫ ପିତ୍ତ ମିଶ୍ରିତ ପ୍ରକୃତିର ଲୋକ? ଆପଣ କେଉଁ ପ୍ରକୃତିର ଲୋକ ଜାଣିଛନ୍ତି? ଆପଣ ରୋଗଟା କେଉଁଠୁ ହେଇ ଜାଣିଛନ୍ତି? ଯିଏ ଯେଉଁଟା କହିଲେ ଆପଣ ଖାଇଦେଉଛନ୍ତି, ଓଲଟା ଆପଣ ରୋଗ ଆଣୁଛନ୍ତି। ସେଥିପାଇଁ ବିନା ପରାମର୍ଶରେ, ବିନା ଡକ୍ଟର ପରାମର୍ଶରେ ଆପଣ କୌଣସି ୟୁଟ୍ୟୁବରୁ ଦେଖିକି କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ମାନିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଆଜି ଆୟୁର୍ବେଦିକ ଉପରେ ଆପଣଙ୍କୁ କିଛି କହିବି। ଯେଉଁମାନଙ୍କର କିଡ଼ନୀ ଷ୍ଟୋନ୍ ହେଉଛି, ଯେଉଁମାନଙ୍କର କିଡ଼ନୀ ଷ୍ଟୋନ୍ ହେଉଛି, ଯେଉଁମାନଙ୍କର ୟୁରିକ୍ ଏସିଡ଼୍ ବଢ଼ିଛି, ଯେଉଁମାନଙ୍କର ୟୁରିକ୍ ଏସିଡ଼୍ ଯୋଗୁଁ ପାଦ କାଟୁଛି, ପାଦର ଆପଣ ନଖ ପାଖରେ, ବୁଢ଼ା ଆଙ୍ଗୁଳି ନଖ ପାଖରେ କାଟିବ, ନଖଠୁ ବୁଢ଼ା ଆଙ୍ଗୁଳି ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କର ପରିସ୍ରା ଠିକ୍ ହେଉନି, ପରିସ୍ରା ଜଳାପୋଡ଼ା ହେଉଛି, ପରିସ୍ରା କମ୍ ହେଉଛି, କିଡ଼ନୀ ଡିଜିଜ୍, ସେଥିପାଇଁ ଆପଣ କ'ଣ କରିବେ ନା ଗୋଖର କଣ୍ଟା, ଗୋଖର ବୋଲି ଗୋଟେ କଣ୍ଟା ମିଳୁଛି, ସେଟା ଗୋରୁର ଖୁରା ଭଳିଆ ଦେଖାଯିବ, ସେଥିପାଇଁ ତା ନାଁ ଅଛି ଗୋଖର। ଆପଣ ଯଦି ଗୋଖର କଣ୍ଟାର ପାଉଡ଼ର ତାକୁ ଗୋଟେ ଚାମଚ ସକାଳେ, ତାକୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ପକାଇକି ଫୁଟେଇବେ, ଅଧା ଗ୍ଲାସ୍ ରହିଲେ ଛାଣିକି ସେଇ ପାଣିକି ଆପଣ ଖାଲି ପେଟରେ ପିଇବେ, ତାହେଲେ ଆପଣଙ୍କର କିଡ଼ନୀ ଷ୍ଟୋନ୍ ଚାଲିଯିବ, ଆପଣଙ୍କର ୟୁରିକ୍ ଏସିଡ଼୍ ଚାଲିଯିବ, ଆପଣଙ୍କର କିଡ଼ନୀ ଡିଜିଜ୍ ସିଏ ବି ଚାଲିଯିବ। ବହୁତ ବଢ଼ିଆ ଟିପ୍ସ ଆଜ୍ଞା, ମାନନ୍ତୁ, ବହୁତ ବଢ଼ିଆ କାମ ଦେବ। ଜୟ ଜଗନ୍ନାଥ। ନମସ୍ତେ। ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଅଛି, ଆସୁଛି ବସନ୍ତ ଋତୁ, ଫେବୃଆରୀ ମାସରେ ପଡ଼ୁଛି। ବସନ୍ତ ଋତୁରେ ବସନ୍ତ ହେବ ତ, ବସନ୍ତ ଋତୁରେ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କଲରା ପତ୍ରର ରସ 3 ଚାମଚ ବଡ଼ ଲୋକ, ଗୋଟେ ଚାମଚ ଛୋଟ ପିଲା, 3 ଦିନ ଲେଖେ ଖାଇବେ। ଇଏ ହେଉଛି ବସନ୍ତ ଟୀକା ଭଳିଆ କାମ ଦେବ। ଆପଣ ୟାକୁ ଯଦି ଖାଇବେ, ସକାଳୁ ଖାଲି ପେଟରେ ଖାଇବେ, ତାହେଲେ ବର୍ଷ ସାରା ଆପଣଙ୍କୁ ବସନ୍ତ ହେବନି। ମାନିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ନମସ୍ତେ, ଜୟ ଜଗନ୍ନାଥ। ଆମର କଳିଯୁଗରେ ଆଜିକାଲି ସବୁ ଛୁଆମାନେ ବାହାରିଲେଣି, ଟୋକା ଟୋକଲି ପିଲାମାନେ, ଯେଉଁଟାକି କହୁଛନ୍ତି ପ୍ରେମ। ପ୍ରେମ, ପ୍ରେମ କାହାକୁ କୁହାଯାଏ? ଇଏ କ'ଣ ପ୍ରେମ? ତୁମେ ଖାଲି ଦେହର ବାସ୍ନାର, ମୁହଁର, ଦେହ ଚମଡ଼ାକୁ ଦେଖି ତୁମେ ପ୍ରେମ କରୁଛ। ଇଏ ପ୍ରେମ ନୁହଁ, ଇଏ ହେଉଛି ମୋହ। କାହିଁକି ନା ତୁମେ ଯେଉଁ ଚମଡ଼ା ଦେଖିକି ତୁମେ ଆଜି ସେ ଝିଅକୁ ନେଉଛ ବା ସେ ଝିଅ ସେ ପୁଅ ସାଙ୍ଗରେ ଯାଉଛି, ଚମଡ଼ା ଦେଖି ତୁମେ ଯାଉଛ। କାହିଁକି ସବୁଦିନ ବି ରଖିପାରୁନ କି ରହୁନ? ଆଜି ତା ସାଙ୍ଗରେ ଯାଉଛ, ପୁଣି ଛାଡ଼ି ଦେଉଛ। ସେ ପୁଅ ନେଉଛି ଛାଡ଼ୁଛି, ସେ ଝିଅ ନେଉଛି ଛାଡ଼ୁଛି। କାହିଁକି ନା ତୁମେ ସବୁ ଚମଡ଼ାକୁ ଦେଖିକି ଯାଉଛ। ପ୍ରେମ ସେମିତି ନାହିଁ। ପ୍ରେମ ହୃଦୟ ରହୁଛି। ପ୍ରେମ ଗୋଟେ ହେଉଛି ଯେଉଁଟାକି ଭଗବାନଙ୍କ ପ୍ରତି ଯେଉଁଟା ଲାଗୁଛି, ସିଏ ହେଉଛି ପ୍ରେମ, ଆଉ ସବୁ ମୋହ। ସେଥିପାଇଁ ଆମର ଶାସ୍ତ୍ର ଲେଖିଲା କ'ଣ? ବନେ ମୟୂରା ଗଗନେ ସୁମେଘା ଲକ୍ଷନ୍ତକେ ଭାନୁ ଜଳସି ପଦ୍ମା ଇନ୍ଦୁ ଦୁର୍ଲକ୍ଷେ କୁମୁଦଶ୍ଚୈବ ଯା ଯସ୍ୟ ପ୍ରୀତି ମହିତଳ ଦୃହା। ଆର ଭାବାର୍ଥ କ'ଣ? ବନେ ମୟୂରା, ବଣ ଭିତରେ ମୟୂର ଅଛି, ଆକାଶରେ ମେଘ ଅଛି, କିନ୍ତୁ ତାଙ୍କ ଦୁଇ ଜଣର ଏତେ ପ୍ରେମ, ଆକାଶରେ ମେଘ ଥିଲେ ମଧ୍ୟ ମୟୂର ଦେଖିଲେ ହିଁ ତାକୁ ନାଚିବ, ନହେଲେ ନାଚିବ ନାହିଁ। ବନେ ମୟୂରେ ଗଗନେ ଲକ୍ଷାନ୍ତକେ ଭାନୁ ଜଳେ ସୁପଦ୍ମା। ଲକ୍ଷ ଲକ୍ଷ ଯୋଜନ ଉପରେ ଅଛନ୍ତି ଭାନୁ ଯେ ସୂର୍ଯ୍ୟ, କିନ୍ତୁ ତଳ ଅଛନ୍ତି ପଦ୍ମ। କିନ୍ତୁ ସେଇ ପଦ୍ମ ଫୁଲ ଫୁଟିବ କେବେ କେବେ ଜାଣିଛନ୍ତି? ସୂର୍ଯ୍ୟ ଉଦୟ ହେଲେ ହିଁ ପଦ୍ମ ଫୁଲ ଫୁଟିବ, ନହେଲେ ଫୁଟିବ ନାହିଁ। ଏତେ ଦୂର ଥାଇ ମୋତେ ତାଙ୍କର ପ୍ରେମ ଏତେ ଅଛି। ସେ ହେଉଛି ପ୍ରେମ। ଇନ୍ଦୁ ଯେ ତୁ, ଇନ୍ଦୁ ହେଉଛି କହ କିଏ ହେଉଛନ୍ତି? ଇନ୍ଦୁ ମାନେ କିଏ? ଇନ୍ଦୁ ମାନେ ହେଉଛନ୍ତି ଆମର ଚନ୍ଦ୍ର। ଇନ୍ଦୁ ଦୁର୍ଲକ୍ଷେ କୁମୁଦ ଚୈବ, ମାନେ କୁମୁଦ ହେଉଛି କଇଁ ଫୁଲ। ଚନ୍ଦ୍ରର କିରଣ ପଡ଼ିଲେ ହିଁ କଇଁ ଫୁଲ ଫୁଟିବ। ତାଙ୍କେ ଦୁଇ ଜଣର ସେ ପ୍ରେମ, ନହେଲେ ଫୁଟିବନି। ସେଥିପାଇଁ ଏତେ ଦୂର ଥାଇ ମଧ୍ୟ ଚନ୍ଦ୍ର କିରଣ ପଡ଼ିଲେ ହିଁ ସେ ଫୁଟିବ କଇଁ ଫୁଲ, ସେଥିପାଇଁ ଫୁଟିବ। ସେଥିପାଇଁ ଏଇଟା ହେଉଛି ପ୍ରେମ। ଯାହା ଯେ ସେ ପ୍ରୀତି ମହିତଳେ ଦୂର, ଯାହାର ଯେଉଁ ଯେଉଁ ପ୍ରକାର ପ୍ରୀତି ଅଛି, ଯେଉଁ ପ୍ରେମ, ପ୍ରେମ ତ ଭାବୁଛ, ଯେଉଁଟେ ଯାହାର ଯେଉଁ ପ୍ରେମ ଅଛି, ସିଏ କେତେ ଦୂରରେ ଥିଲେ ମଧ୍ୟ, କେତେ କ'ଣ ହେଲେ ମଧ୍ୟ ସିଏ ତା ବିନା ରହିପାରିବନି। ଏଇଟା ହେଉଛି ପ୍ରେମ। ଆଉ ତମେ କ'ଣ ସବୁ ଆଜିକାଲି ପ୍ରେମ ପ୍ରେମ ଦେଖାଉଛ? ଏହା ସବୁ ମୋହ, ଏହା ସବୁ ଦେହର ବାସନା, ଇଏ ପ୍ରେମ ନୁହଁ। ଆଉ ଗୋଟେ ଟିପ୍ସ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି। ଯେଉଁମାନଙ୍କର ବିବାହ ରହିଯାଉଛି, ବିବାହ ହେଇପାରୁନି, ଚାହେ ପୁଅ ହଉ କି ଝିଅ ହଉ, ଯେଉଁମାନେ ଚାକିରି ହେଇପାରୁନି, ପୁଅ ହଉ କି ଝିଅ ହଉ, ଯେଉଁମାନେ ଘର ବିକ୍ରି କରୁଛି ବିକ୍ରି ହେଇପାରୁନି, ଯେଉଁମାନେ ଘର କିଣିପାରୁନି, ତାହେଲେ ଗୋଟିଏ ବଢ଼ିଆ ଉପାୟ କହୁଛି। ଆପଣ ହନୁମାନ ମନ୍ଦିରକୁ ଯିବେ ପ୍ରତ୍ୟେକ ମଙ୍ଗଳବାର ଦିନ, 11ଟା ଗୋଲାପ ଫୁଲ ମଙ୍ଗଳବାର ଦିନ ହନୁମାନଙ୍କର ପାଖରେ ଚଢ଼େଇବେ। ଆପଣ ମନରେ ମନରେ ଯାହା ଯେଉଁଥିପାଇଁ ଆପଣ ଚାହୁଁଛନ୍ତି, ସେ ବିବାହ ହଉ କି ଘର ପାଇଁ ହଉ, ଯାହା ବି ଚାକିରି ପାଇଁ ହଉ, ଆପଣ ମନେ ମନେ ଭାବିବେ, କାହାକୁ ଜଣେଇବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଆମେ ରଖିଛନ୍ତି ହେଇନାହିଁ, ସେତେ ଦିନ ସେଇ ସେତିକି ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମଙ୍ଗଳବାର 11ଟା ଗୋଲାପ ଫୁଲ ଦେଉଥିବେ, ଭଗବାନ ଜଣାଉଥିବେ। ଅତି ଶୀଘ୍ର, ଯଥାଶୀଘ୍ର ଆପଣର ମନସ୍କାମନା ପୂର୍ଣ୍ଣ ହେବ ଆଉ ଆପଣଙ୍କର କାମ ସକ୍ସେସ୍ ହେବ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଗପ କହିବି। ସେ ଗପଟି ହେଲା, ଗୋଟେ ଲୋକ ଗୋଟେ ପୋଷା କୁକୁର ରଖିଥିଲେ। ତ ସେ କୁକୁରକୁ ବୁଲେଇବାକୁ ବାହାରକୁ ସେ ଆସିଥିଲେ। ଆସିଲେ, କୁକୁରକୁ ବୁଲଉଛନ୍ତି, ସେ ସମୟରେ ଗୋଟେ ଠେକୁଆ ପାସ୍ ହେଲା। ଠେକୁଆକୁ ଦେଖିକିରି କୁକୁର କ'ଣ କଲା ନା, ସେ ଠେକୁଆକୁ ଗୋଡ଼େଇଲା। ଠେକୁଆ ତ ତୀବ୍ର ଗତିରେ ଧାଇଁଲା, ତାକୁ ତ କୁକୁର ବି ତୀବ୍ର ଗତିରେ ତାକୁ ଗୋଡ଼େଇଲା। ଏ ଗୋଡ଼ାଗୋଡ଼ି ଭିତରେ ଏତେ ତୀବ୍ର ସେ ଗଲା ଯେ ସେ କୁକୁର କୁଆଡ଼େ ଗଲା, ଠେକୁଆ କୁଆଡ଼େ ଗଲା, ମାଲିକ ଖୋଜି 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 ଦେଖିଲା ଯେ କୁକୁରକୁ ପାଇଲା ନାହିଁ। ତ ମନ ଦୁଃଖରେ ଆସିଲା ଘରକୁ। ଘର ଆସିକିରି ମନ ଦୁଃଖରେ ବସିଲା। ତାପରେ ସେ ଚିନ୍ତା କଲା ଯେ ମୁଁ ଆକୁ ପେପର ଛାଡ଼ିବି, କାଳେ ମୋ କୁକୁର ମିଳିଯିବ। ତ ସେ କ'ଣ କଲା? ପେପରରେ ଛାଡ଼ିଲା ଯେ ମୋର ଏମିତି ଗୋଟେ ପୋଷା କୁକୁର ଥିଲା। ତାର ଆଡ୍ରେସ୍ ଦେଲା। ମୋର ଏମିତି ଗୋଟେ ପୋଷା କୁକୁର ଥିଲା, ତାହେଲେ ମୋର ସେ ପୋଷା କୁକୁରଟି ମୋର କ'ଣ ହଜିଗଲା, ଆଉ ଯଦି ମୋର ସେ ପୋଷା କୁକୁର ଯଦି କିଏ ପାଇବେ, ଯଦି ମୋତେ ସେ ଦେବେ, ତାହେଲେ ତାଙ୍କୁ ମୁଁ ବହୁତ ପୁରସ୍କାର ଦେବି, ବହୁତ ଗୁଡ଼ିଏ ପୁରସ୍କାର ଦେବି। ତ ସିଏ କ'ଣ କଲେ ନା, 2 ଦିନ 2 ଦିନ ଅପେକ୍ଷା କଲେ। 2 ଦିନ ପରେ ଗୋଟେ ସୁନ୍ଦର ଝିଅ ସେ ପୋଷା କୁକୁରଟିକୁ ନେଇକି ଆସିଲା ଘରକୁ, ତାଙ୍କେ ଯେଉଁ ଆଡ୍ରେସ୍ ଦେଇଥିଲେ। ତ ଆସିଲା ପରେ ସେ ଦେଖିଲେ, ସେ କୁକୁରକୁ ଦେଖିକି ଯେତିକି ଖୁସି ନାହିଁ, ସେ ସୁନ୍ଦର ଝିଅକୁ ଦେଖି ସେ ବହୁତ ଖୁସି। ତ ମନେ ମନେ ଭାବିଲେ, ଯାହା ହଉ, ମୋ କୁକୁର ହଜିଯାଇଥିଲା, ଆ କୁକୁର ଯୋଗୁରୁ ମୋତେ ଭଲ ସୁନ୍ଦର ଝିଅଟି ମିଳିଲା, ଯେଉଁଟାକି ମୁଁ ଆଜି ଦେଖୁଛି ସାମ୍ନାରେ, ମୁଁ କେବେ ଦେଖିନଥିଲି। ତ ସେ ସୁନ୍ଦର ଝିଅ ସାଙ୍ଗରେ କଥାବାର୍ତ୍ତା ହେଲା। ବହୁତ ଭଲ ହେଲା ଆପଣ ମୋର କୁକୁରକୁ ଆଣିଲେ, ଧନ୍ୟବାଦକୁ ଜଣେଇଲେ। ତାପରେ ସେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କର ବହୁତ ଏତେ କଥା ହେଲେ ଯେ ଫୋନ୍ ନମ୍ବର ଦିଆଦି ହେଇଗଲେ। ପୁଣି ତାଙ୍କର କ'ଣ ନା ପ୍ରେମ ଆଡ଼କୁ କଥା ଗଲା, ପ୍ରେମ ସମ୍ପର୍କ ବି ବଢ଼ିଲା। ଦିନେ କ'ଣ ହେଲା, ସେ ପୁଅ ଜଣକ ସେ ଝିଅକୁ ମିଶିବା ପାଇଁ ଯାଉଥିଲେ ତାଙ୍କ ଘରକୁ। ଘରକୁ ଗଲା, ସେ ବାଟରେ କ'ଣ ହେଲା ନା ତାକୁ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଲେ। ଆକ୍ସିଡେଣ୍ଟ ହେଲେ, ତାଙ୍କର ମୁଣ୍ଡରେ ଆଘାତ ଲାଗିଲା। ମୁଣ୍ଡରେ ଆଘାତ ଲାଗିଲା। ସିଏ ମନେ ମନେ ଭାବିଲେ କ'ଣ ଯେ ଇଏ କୁକୁରଟା ଯେଉଁ